राज्यरे तृतीय कोरोना पॉजिटिव चिन्हट आक्रांत व्यक्ति जनक 60 वर्षीय पुरुष परि जना पड़िछि नुआ रोगी चिन्हट हेबा परे से कहा संस्पर्शरे आसीथिले ता जानिबा पई उद्यम आरंभ हो जाइछे तृतीय कोरोना आक्रांत भुवनेश्वर बासिंदा तांको एबे कैपिटल हॉस्पिटल रे रखा जाई चिकित्सा करा जाउछे संक्रमित जनक किछि दिन तळे कोनोसी कार्यरे परिवार सह दिल्ली ओ पंजाब जाइथिले सेठारु दिल्ली दे भुवनेश्वर से फेरिथिले फेरिबा परे निजर ओ परिवार नाम पंजीकरण करबा सहित निज घरे क्वारंटाइन रे रहुथिले घरकु फेरिबार किछि दिन परे तांकु थंडा सर्दी कासो ओ ज्वर हेबारु से भुवनेश्वर कर क्लिनिक रे भर्ती होइथिले तबे रोग भल न हेबारु से कैपिटल हॉस्पिटल रे भर्ती होइथिले तांकर रक्त नमूना परीक्षा पई पठा जाइथिबा बेले गतकली संध्या रे रिपोर्ट पॉजिटिव आसीथिला स्वास्थ्य विभाग पक्षरु कर क्लिनिक रो मैनेजमेंट को जो डाक्टर ओ नर्स माने संपृक्त व्यक्ति चिकित्सा करथिले तांकु आइसोलेट करबा पई कहा जायछे ए व्यक्ति जनक गत 21 तारीख रे कर क्लिनिक रो ओपीडी को चिकित्सा हेबा पई जायथिले सेथि जोगु लोकमानंकु वर्तमान परिस्थिति रे कर क्लिनिक को चिकित्सा पई न जिबा पई कहा जायछे ए संपर्क रे अधिक तथ्य दबा पई हम सहित फोन लाइन रे रहिछंती आम प्रतिनिधि अनिरुद्ध मिश्र रहिछंती अनिरुद्ध गोटे पटे जदि देखिबा देश रे मध्य कोरोना संक्रमण जनित मृत्यु संख्या वृद्धि होईछि जाकि 20 रे वर्तमान पहुंचि जाईछि अन्य क्षेत्र रे संक्रमण मध्य धीरे धीरे बढिबारे लागिछि एभलि स्थले आमे जदि कहिबा ओडिसा रे तृतीय कोरोना पॉजिटिव चिन्हट होईछंती जाकि आउ टिके चिंतार विषय मध्य होई जाईछि कोन तथ्य रहिछि आपनक पाखरे ने अनिरुद्ध ଦେଖନ୍ତୁ ପ୍ରିୟଙ୍କା ଏଇ ସମୟଟା ଏକ୍ଚୁଆଲି ମାନେ ଭାରତର ଯଦି ପୁରା ଟାଇମ୍ ଗ୍ରାଫ୍ ଯଦି ଆପଣ ଦେଖିବେ କରୋନାର ତେବେ ଏହା ତୃତୀୟ ସପ୍ତାହ ଏବଂ ଏଇ ତୃତୀୟ ଥାର୍ଡ ଷ୍ଟେଜଟା ହିଁ ପ୍ରକୃତରେ ରିସ୍କି ଏବଂ ଏଠି ଲୋକାଲାଇଜ୍ ହେବା କାରଣ ବର୍ତ୍ତମାନ ଯୋଉ ବ୍ୟକ୍ତିଙ୍କ କଥା କର କ୍ଲିନିକରେ ଟ୍ରିଟମେଣ୍ଟ କଥା କହିଛି ସେ ବୟସ୍କ ବ୍ୟକ୍ତି 60 ବର୍ଷ ତାପରେ ସେ ଦିଲ୍ଲୀ ଏବଂ ପଞ୍ଜାବ ଯାଇଥିଲେ କୁହାଯାଉଛି ଫ୍ଲାଇଟ୍ରେ ଏବଂ ସେଇଠୁ ହିଁ ଥିଲା 21 ତାରିଖରୁ ଆଜି ହେଲାଣି ଆଜି 27 ତାରିଖ ତେଣୁ ମାନେ 5-6 ଦିନର ଗ୍ୟାପ୍ ଏହା ଭିତରେ ଅଲଗା ଲୋକଙ୍କ ସଂସ୍ପର୍ଶରେ ଆସିବେ ଓପିଡି ଯାଇଥିଲେ ତେଣୁ ଅନ୍ୟ ରୋଗୀମାନଙ୍କ ସଂସ୍ପର୍ଶରେ ଆସିବେ ତାଙ୍କୁ ଟ୍ରିଟମେଣ୍ଟ କରିଥିବା ହେଲ୍ଥ ଷ୍ଟାଫ୍ ମଧ୍ୟ ତାପରେ ଆପଣଙ୍କର ସେଠି ମଧ୍ୟ କେହି ତାଙ୍କ କଣ୍ଟାକ୍ଟରେ ଆସିଥାଇ ପାରନ୍ତି ଏବଂ ସେଠୁ ସଂକ୍ରମିତ ହବାର ଚାନ୍ସ ମଧ୍ୟ ଅଛି କିନ୍ତୁ ଡିପେଣ୍ଡ କରୁଛି ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ତାଙ୍କ ଇମ୍ୟୁନିଟି ପାୱାର କେତେ ରୋଗ ପ୍ରତିରୋଧକ ଶକ୍ତି ତାଙ୍କ ଭିତରେ କେତେ ଅଛି ସେମାନେ କେତେ ପ୍ରକୃତରେ ସେଥିପାଇଁ ସତର୍କ ଯଦି ତାଙ୍କ ସାଙ୍ଗେ ସେମାନେ ଟଚରେ ଅଛନ୍ତି ମାନେ ଟଚ୍ କରିଛନ୍ତି ବା ତାଙ୍କ ସାଙ୍ଗେ ସଂସ୍ପର୍ଶରେ ଅଛନ୍ତି କିନ୍ତୁ ତାପରେ ହାତ ଧୋଇଛନ୍ତି ବା ପ୍ରିକସନ୍ ନେଇଛନ୍ତି ବା ହେଲ୍ଥ ଷ୍ଟାଫ୍ ହେଲେ ପ୍ରାୟତଃ ଦେଖିବେ ସେମାନେ ତାଙ୍କ ଗ୍ଲୋଭ୍ସ ଆଉ ମାସ୍କ ଯୋଉ ସେମାନେ ଯେହେତୁ ଡିସ୍ପୋଜେବୁଲ ୟୁଜ୍ କରୁଛନ୍ତି ତେଣୁ ପ୍ରାୟ ସେମାନେ ଚେଞ୍ଜ କରିଦେଉଛନ୍ତି ଯଦି ସେୟା କରିଥିବେ ତାହେଲେ ହୁଏତ ବିଶେଷ ସଂସ୍ପର୍ଶ ନାହିଁ କିନ୍ତୁ ଘର ଲୋକଙ୍କ କଥା ଆସୁଛି ଏବଂ କର କ୍ଲିନିକ ଯଦି ଆପଣ ଲକ୍ଷ୍ୟ କରିବେ ଆପଣ ଲୋକେସନ ୱାଇଜ ଆଉ ଡିପେଣ୍ଡେବୁଲ ୱାଇଜ ଆଉ ଆପଣଙ୍କର କଷ୍ଟ ୱାଇଜ ଏଠି ପ୍ରାୟ ବହୁତ ଲୋକ ଯାଆନ୍ତି ଏବଂ ତାପରେ ଆପଣ ସହରର ସେଣ୍ଟ୍ରାଲାଇଜ ଲୋକେସନ ବହୁତ ପୁରୁଣା ଆପଣ ପ୍ରାୟ 20-30 ବର୍ଷ ହେଲା ଲୋକ ସେଠି ଚିକିତ୍ସା ହେଉଛନ୍ତି ତେଣୁ ସେଠି ନିଶ୍ଚୟ ଭିଡ଼ ବି ବହୁତ ଥାଏ ତାପରେ ସେଠି ଯୋଉମାନେ ସେଠି କ୍ଲିନିକ ଆପଣ ଦୋକାନ କରିଛନ୍ତି ଯେମିତି ଔଷଧ ଦୋକାନ ସେଠି ମଧ୍ୟ ଯଦି ପ୍ରେସ୍କ୍ରିପସନ ଯାଇଥିବ ଏବଂ ଧରିଥିବେ ତା ମଧ୍ୟ ସଂକ୍ରମିତ ହେବାର ଚାନ୍ସ ଅଛି କାଲି କେନ୍ଦ୍ର ସରକାର 170,000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ସରକାର ମଧ୍ୟ ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି କିନ୍ତୁ ତଥାପି ଲୋକେ ଯଦି ସତର୍କ ନହେବେ କାରଣ ବର୍ତ୍ତମାନ କଥା ହେଉଛି ଯୋଉ 3ଟି ଯାକ ସଂକ୍ରମିତ ସଂକ୍ରମଣ ହେଇଛି ଓଡ଼ିଶାରେ ଯୋଉ 3ଟି ରିପୋର୍ଟ ହେଇଛି ସେମାନେ ସମସ୍ତେ ପ୍ରକୃତରେ ଏଜୁକେଟେଡ ଲୋକ ଯଦି ଯୋଉଠି ଶିକ୍ଷିତ ଲୋକ ଏବଂ ସବୁତିକ ଭୁବନେଶ୍ୱରରେ ହେଇଛି ରିପୋର୍ଟ ହେଇଛି ଅର୍ଥାତ୍ ରାଜଧାନୀର ଲୋକ ଯୋଉଠି ଶିକ୍ଷିତ ଲୋକ ଯେଉଁମାନେ ବାହାରକୁ ଯାଇପାରୁଛନ୍ତି ଯେଉଁମାନେ ଥିଲା ଲୋକ ଥିଲାବାଲା ଲୋକ ସେମାନେ ଜାଣିଛନ୍ତି ସଚେତନ ଅଛନ୍ତି ତାଙ୍କ ପରେ ଶିକ୍ଷିତ ଲୋକ ଅଛନ୍ତି କାରଣ ଏମ୍ସ କଥା କୁହନ୍ତୁ ପ୍ରଥମ କେସ୍ କଥା କୁହନ୍ତୁ ଏବଂ ଏଇ କେସ୍ କୁହନ୍ତୁ 3ଟି ଯାକ କେସ୍ ହଉଛି ବାହାରୁ ଆପଣଙ୍କ ଟ୍ରାଭେଲ ହିଷ୍ଟ୍ରି ଅଛି ତା ସହିତ ଆପଣ ଯେଉଁମାନେ ଶିକ୍ଷିତ ଲୋକ ଯେଉଁମାନେ ଜାଣିବା ଶୁଣିବା ଲୋକ ସେମାନେ ହିଁ ଭୁଲ କରୁଛନ୍ତି ଯଦି ଜାଣିବା ଶୁଣିବା ଲୋକ ଭୁଲ କରୁଛନ୍ତି ଧରନ୍ତୁ ଏଇଭଳି ଜଣେ ରୋଗୀଙ୍କ ଘରେ କୌଣସି ମେଡ୍ କାମ କରୁଥିବେ ବା କିଏ ଯାଇଥିବେ ସଂସ୍ପର୍ଶ ଆସିବେ ପରିବାରବାଲାଟି ଆସିବ ସେ 100 ଲୋକଙ୍କୁ ଛୁଇଁଲା ହେଲା ସେମାନେ ତ ଜାଣିନାହାନ୍ତି ବା ସେମାନେ ସେମାନଙ୍କୁ ସଚେତନତା ତାଙ୍କ ଯେତିକି କରାଯାଇଛି ସେତିକି ଯଥେଷ୍ଟ ନୁହେଁ ବୋଲି ଆପଣ ଏକ୍ସକ୍ୟୁଜ୍ ଦେଇପାରିବେ କିନ୍ତୁ ଏମାନେ ଜାଣିବା ଶୁଣିବା ଲୋକ ଏମାନଙ୍କ ଭୁଲ କରିବା ହୁଏତ ଗ୍ରହଣୀୟ ନ ଲାଗିପାରେ ଗୋଟେ ସମାଜକୁ ହୁଏତ ଯୋଉମାନେ ବି ଆଜି ଜାଣୁଥିବେ ଯେ ନାଇଁ କେସ୍ ବଢୁଛି କାରଣ ସରକାର ରାଜ୍ୟରେ ନ ବଢିବା 2ଟି କେସ୍ ପରେ ପ୍ରାୟ ଷ୍ଟେବୁଲ ଥିଲା ତାପରେ ଆଉ ବଢୁନଥିଲା ବର୍ତ୍ତମାନ ତୃତୀୟ କେସ୍ ହେଲା ପରେ ଟିକେ ଆଲାର୍ମିଂ ସିଚୁଏସନ୍ ଆସିଛି କହିଲେ ଭୁଲ ହବନି ପ୍ରିୟଙ୍କା ନିହାତି ଭାବେ ଅନୁରୋଧ ଆଉ ଗୋଟେ କଥା ଏଠି ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟବସ୍ଥା କିଭଳି ରହିଛି ଏନେ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ଦେଖନ୍ତୁ ତାଙ୍କ ସ୍ୱାସ୍ଥ୍ୟବସ୍ଥା ସ୍ଥିର ଅଛି କାରଣ ଆପଣ ଜାଣିଛନ୍ତି ଯେ କରୋନାରେ ହଠାତ୍ କାହାର ଡେଥ୍ ହୁଏ ନାହିଁ ଯଦି ଆମେ ପୁରା ଆପଣ ବର୍ତ୍ତମାନ ଯଦି 2019 କୋଭିଡ କରୋନା ଭାଇରସ 2019 ଯଦି ପୁରା ହିଷ୍ଟ୍ରି ଦେଖିବେ ତେବେ କୋଉ ମାନେ ଏକ୍ସପେକ୍ଟ କରିଛନ୍ତି ଯୋଉମାନେ ପ୍ରାୟତଃ ଅନିବାର୍ୟ ରୋଗରେ ଅଛନ୍ତି
ବୟସ୍କ ଲୋକ ଏବଂ ମଲ୍ଟିପୁଲ ଅର୍ଗାନ ମାନେ ଆପଣଙ୍କର ପ୍ରୋବ୍ଲେମ ଯାହାର ରିପୋର୍ଟ ଅଛି, ଯେଉଁମାନେ ଅଣ୍ଡର ସିଭିୟର ଟ୍ରିଟମେଣ୍ଟ ଅଛନ୍ତି ସେଇମାନେ ପ୍ରାୟତଃ ଡେଥ୍ ହେଇଛି। ରେୟାର କେସ୍ ଅବଶ୍ୟ ଡାକ୍ତର ବି ଯାଇଛନ୍ତି ଏବଂ ଅନ୍ୟ କିଛି ଲୋକ ମଧ୍ୟ ଶିକାର ହେଇଛନ୍ତି, କିନ୍ତୁ ପ୍ରାୟତଃ ସେଇ କେସ୍ ହେଇଛନ୍ତି। ଏଠି ତାଙ୍କର ମଧ୍ୟ ସେ ଅଲଗା ରୋଗର ଚିକିତ୍ସା ପାଇଁ ଯାଇଥିଲେ, ନିଶ୍ଚୟ ମାନେ ଷ୍ଟେବୁଲ ତ ଅଛନ୍ତି, କିନ୍ତୁ ତାଙ୍କର ବର୍ତ୍ତମାନ ମାନେ ସ୍ଥିତି କଣ ଆଗକୁ କଣ ଡିଟ୍ରେଟ କରିବ କି ନାହିଁ ତା ଉପରେ ନଜର ରଖାଯିବାର ଆବଶ୍ୟକତା ରହିଛି। ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅନିରୁଦ୍ଧ ମିଶ୍ର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।